ହେ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସୋନୁ ସେହେଜୁକୁ। ଆଜିର ପବ୍ଲିକ୍ ଟକ୍ସରେ ଦେଖିବା ଜଣେ ନାରୀର ଏକ କଠୋର ସଂଘର୍ଷର କାହାଣୀ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସେଗମେଣ୍ଟ ପବ୍ଲିକ୍ ଟକ୍ସ। ଏକ ନାରୀର ସଂଘର୍ଷର କାହାଣୀ। ଜଣେ ନାରୀ କେତେବେଳେ ସେ ମା ତ କେତେବେଳେ ସେ ଭଉଣୀ, ଆଉ କେତେବେଳେ ପତ୍ନୀ, କେତେବେଳେ ସେ ପତ୍ନୀ ତ କେତେବେଳେ ସେ ଝିଅ। ଏମିତି ରହିଛି ନାରୀର ଅନେକ ରୂପ। ନାରୀର ଆଉ ଏକ ରୂପ ମଧ୍ୟ ରହିଛି, ଯାହାକୁ ସମସ୍ତେ ଘୃଣ୍ୟ ନଜରରେ ଦେଖନ୍ତି ଏବଂ ସମସ୍ତେ ଘୃଣା କରନ୍ତି ଏବଂ ପୁରୁଷ ଜାତି ନିଜର ଆମୋଦ ପ୍ରମୋଦ କିମ୍ବା ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ତାଙ୍କ ପାଖକୁ ଯାଆନ୍ତି, ଯାହାଙ୍କୁ ଆମେ କହୁ ବେଶ୍ୟା। ସମସ୍ତେ ଏମାନଙ୍କୁ ଘୃଣ୍ୟ ନଜରରେ ଦେଖୁଥିଲେ ମଧ୍ୟ ସେମାନେ ଆମ ସମାଜର ଏକ ଅଭିନ୍ନ ଅଙ୍ଗ। ତ ଆଜିର ଘଟଣାଟି ଏମିତି ରହିଛି, ଦିଲ୍ଲୀ ଜିବି ରୋଡ଼ର କୋଠା ନମ୍ବର 50ରୁ ଖସି ଆସିଥିବା ଯୁବତୀଙ୍କର ଜୀବନର କଠୋର କାହାଣୀ। ସେଠି କ'ଣ କ'ଣ ହୁଏ ତାଙ୍କ ସାଙ୍ଗରେ, ଶୁଣିଲେ ଲୋମ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଜିବି ରୋଡ଼, ଦିଲ୍ଲୀର ଜିବି ରୋଡ଼ ଦେହ ବ୍ୟବସାୟର ପେଣ୍ଠସ୍ଥଳୀ। ଆମ ଦେଶରେ ଦେହ ବ୍ୟବସାୟ ଇଲିଗାଲ ହୋଇଥିଲେ ମଧ୍ୟ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। ତ ଘଟଣାଟି ରହିଛି ଏମିତି। ତ ଚାଲନ୍ତୁ ଆରମ୍ଭ କରିବା ତାଙ୍କର କାହାଣୀଟିକୁ। ଦିଲ୍ଲୀର ଜିବି ରୋଡ଼କୁ ବଦନାମ ଗଳି କୁହାଯାଏ। ଏଠାରେ ଲୋକ ନିଜର ଯୌନ ପିପାସା ମେଣ୍ଟାଇବାକୁ ଆସିଥାନ୍ତି ଏବଂ ଭଲ ଓ ଭଦ୍ର ଘରର ଲୋକ ଏହି ଅଞ୍ଚଳକୁ ଆସନ୍ତି ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଏହି ଅଞ୍ଚଳରେ ଦେହ ବ୍ୟବସାୟ ବେଶ ଜୋରରେ ଜାରି ରହିଛି। ଆଜି ଆମେ ଏହି ବଦନାମ ଗଳିର କୋଠା ନମ୍ବର 50ର କିଛି ରୋମ ଟାଙ୍କୁରା କାହାଣୀ ବିଷୟରେ କହିବାକୁ ଯାଉଛୁ। ବିଏସ୍ସି ଗ୍ରାଜୁଏଟ୍ ହେବା ସତ୍ତ୍ୱେ ମଧ୍ୟ ଅନେକ ଯୁବତୀ ଏହି କୋଠାରେ ଜୀବିକା ନିର୍ବାହ କରନ୍ତି। ଏହି କାହାଣୀ ରବିନା ନାମ ଜଣେ ଯୁବତୀଙ୍କର ଅଟେ। 7 ବର୍ଷ ପୂର୍ବେ ସେ କର୍ଣ୍ଣାଟକରୁ ଦିଲ୍ଲୀ ଚାକିରି କରିବା ଉଦ୍ଦେଶ୍ୟରେ ଆସିଥିଲେ। ଚାକିରି ତ ମିଳିନଥିଲା, କିନ୍ତୁ ଧୋକା ମିଳିଥିଲା। ଜଣେ ବ୍ୟକ୍ତିଙ୍କର ଚାକିରି ଦେବା ପ୍ରଲୋଭନରେ ରବିନା କର୍ଣ୍ଣାଟକରୁ ଦିଲ୍ଲୀ ଆସିଯାଇଥିଲେ। ସେ ଭଲ ପାଠ ପଢ଼ିବା ସହ ଇଂରାଜୀରେ କଥା ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତି ରବିନାଙ୍କୁ 50,000 ଟଙ୍କା ମୂଲ୍ୟରେ କୋଠି ନମ୍ବର 50ରେ ବିକ୍ରୟ କରିଥିଲେ। 50,000 ଟଙ୍କା, ମାତ୍ର 50,000 ଟଙ୍କା ପାଇଁ ଗୋଟେ ଝିଅକୁ ଜିବି ରୋଡ଼ରେ ବିକି ଦେଇଥିଲେ। ଜୋର ଜବରଦସ୍ତି ରବିନାଙ୍କୁ ସେଠାରେ ରଖାଯାଇଥିଲା। 50,000 ଟଙ୍କା ଦେବାକୁ ତାଙ୍କୁ ପ୍ରାୟ 4 ବର୍ଷ ସମୟ ଲାଗିଥିଲା। ଏହାପରେ ପ୍ରେମରେ ଧୋକା। ହଁ ଆଜ୍ଞା, ପ୍ରେମରେ ଧୋକା। ରବିନା ଜିବି ରୋଡ଼ରେ ରହୁଥିବା ଜଣେ ବ୍ୟକ୍ତି ରବିଙ୍କୁ ପ୍ରେମ କରିଥିଲେ। ରବି ତାଙ୍କୁ ସେଠାରୁ ବାହାର କରିବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଲିଭ୍ ଇନ୍ ରିଲେସନରେ ରହିଥିଲେ। କିନ୍ତୁ ପ୍ରତ୍ୟେକ ଦିନ ଏହି ବ୍ୟକ୍ତି ତାଙ୍କୁ ମାଡ଼ ମାରୁଥିଲେ ଓ ଦେହ ବ୍ୟବସାୟରେ ଲିପ୍ତ ରଖୁଥିଲେ। ରବିନା ଏପରି ନର୍କରୁ ବାହାରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। କିନ୍ତୁ ଏହି ସମୟରେ ସେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ ଏହି ପିଲାଟିକୁ ନିଜ ଘର କର୍ଣ୍ଣାଟକ ପଠାଇ ଦେଇଥିଲେ। ଏହାପରେ ତାଙ୍କ ନାମରେ ମହିଳା ଆୟୋଗରେ ଏହି ଯୁବତୀ ଅଭିଯୋଗ କରିଥିଲେ। ମହିଳା ଆୟୋଗ ଏହି କଥାକୁ ଗୁରୁତର ସହ ନେଇଥିଲା ଏବଂ ସେହି କୋଠିରୁ ବାହାର କରି ତାଙ୍କୁ ତାଙ୍କ ଘରକୁ ପଠାଇଥିଲା। ଏ ତ ଥିଲା ରବିନାଙ୍କର ଏକ ଲୋମହର୍ଷଣକାରୀ କାହାଣୀ। ତ ଏହିଭଳି ଅନେକ ରବିନା ରହିଛନ୍ତି ଆମ ଭାରତବର୍ଷରେ ଏବଂ ଜିବି ରୋଡ଼ ଭଳି ଅନେକ ଇଲିଗାଲ ଦେହ ବ୍ୟବସାୟର ପେଣ୍ଠସ୍ଥଳୀରେ ଅନେକ ରୁବିନା ରହିଛନ୍ତି। ପଢ଼ି ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ସେମାନେ ବାଧ୍ୟ ହେଉଛନ୍ତି ଏହି କାମ କରିବା ପାଇଁ। ହଁ ଭାଇମାନେ, ଏ ତ ଥିଲା ରବିନାଙ୍କର କାହାଣୀ। ଏହିଭଳି ଅନେକ ରବିନା ରହିଛନ୍ତି ଭାରତର ଜିବି ରୋଡ଼ ଭଳି ଥିବା ଦେହ ବ୍ୟବସାୟର ପେଣ୍ଠସ୍ଥଳୀରେ। ଏକୁଟିଆ ଜିବି ରୋଡ଼ ନୁହେଁ, ଆଉ ତ ଅନେକ ଦେହ ବ୍ୟବସାୟର ସେଣ୍ଟର ରହିଛି ଆମ ଭାରତବର୍ଷରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଦେହ ବ୍ୟବସାୟର ପେଣ୍ଠସ୍ଥଳୀ ଗୁଡ଼ିକ ବନ୍ଦ ହେବା ଉଚିତ କି ନାହିଁ? ତ ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ରବିନାଙ୍କର ଏହି ଲୋମହର୍ଷଣକାରୀ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ମୋର ମାତ୍ର ଏକ ଛୋଟ ପ୍ରୟାସ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ରହିଲି, ଜୟ ଜଗନ୍ନାଥ।